ନକଲି ସୁନା ଇଟା ବିକ୍ରି ଉଦ୍ୟମ କରି 10 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ 4 ଜଣ ଗିରଫ। ଏନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ ନବରଙ୍ଗପୁର ସହର ଜିଲ୍ଲାର ବିଭିନ୍ନ ସ୍ଥାନରେ ନକଲି ସୁନା ଇଟା ବାହାରୁଥିବା ଅପପ୍ରଚାର କରି ନିରୀହ ଲୋକଙ୍କୁ ଠକି ଟଙ୍କା ଆଦାୟ କରିବାର ଏକ ସହଜ ଉପାୟ ଆପଣେଇଛନ୍ତି କିଛି ଦୁର୍ବୃତ୍ତ। ଏନେଇ ଗତ ଅଗଷ୍ଟ 30 ତାରିଖ ଗଣେଶ ପୂଜା ଦିନ ନବରଙ୍ଗପୁର ସହରର ସ୍କିଲ୍ ଇଣ୍ଡିଆରେ କାର୍ଯ୍ୟରତ ମିଥୁନ ନାମକ ଏକ ବ୍ରହ୍ମପୁର ଯୁବକ ଏକ ସୁନା ଇଟା ଯାହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ତାହା 10 ଲକ୍ଷ ଟଙ୍କାରେ ମିଳୁଥିବାରୁ ତାହାକୁ କିଣିବା ପାଇଁ ବ୍ରହ୍ମପୁରରେ ଥିବା ତା ସାଙ୍ଗ ସାଗର ଗୌଡ଼ଙ୍କଠୁ 10 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ମାଗିଥିଲେ। ସୁନାଇଟା ବିକ୍ରି ହେବା ପରେ ତାକୁ 2 ଗୁଣ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ତେବେ ଏଥିରେ ପ୍ରଲୋଭିତ ହୋଇ ସାଗର ବ୍ରହ୍ମପୁରରୁ 10 ଲକ୍ଷ ଟଙ୍କା ନେଇ ଆସିଥିଲେ। ତେବେ ଯୋଜନା ମୁତାବକ ନବରଙ୍ଗପୁର ସହର ଡିଏଫ୍ଓ ଅଫିସ୍ ପଛପଟେ ଥିବା ଏକ ନିରୋଳା ସ୍ଥାନରେ ପୂର୍ବରୁ ପ୍ରସ୍ତୁତ ହୋଇ ସୁନା ଶଙ୍ଖ ଧରିଥିବା କିଛି ଯୁବକଙ୍କ ସହିତ ଭେଟ ହୋଇଥିଲା। ତେବେ ସୁନାଇଟା ଦେଖିବା ପରେ ଉଭୟ ମନରେ ତାହାର ଗୁଣବତ୍ତା ନେଇ ଦ୍ୱନ୍ଦ୍ୱ ଉପୁଜିବାରୁ ତାହାର ମାନ ଯାଞ୍ଚ କରାଇବା ପାଇଁ ଦାବି କରିଥିଲେ ଏବଂ ପରେ ଟଙ୍କା ଦେବେ ବୋଲି କହିବା ପରେ ମିଥୁନ ଓ ସାଗରଙ୍କଠାରୁ ସେହି ଯୁବକମାନେ ଧମକ ଦେବା ସହିତ ମାରଣାସ୍ତ୍ର ଦେଖାଇ 10 ଲକ୍ଷ ଟଙ୍କା ଛଡ଼ାଇକି ନେଇଯାଇଥିଲେ। ପରେ ସାଗର ବ୍ରହ୍ମପୁର ଯାଇ ଘଟଣାରେ ଜଡ଼ିତ ଆସାମୀମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବା ପରେ ଗତକାଲି ନବରଙ୍ଗପୁର ଥାନାର ମାମଲା ଦାୟର କରିଥିଲେ। ଅଭିଯୋଗ ଆଧାରରେ ପୁଲିସ 4 ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଯୁବକ ଫେରାର ଥିବା ପୁଲିସ ସୂଚନା ଦେଇଛନ୍ତି। ଏଥିସହିତ ଗିରଫ ଯୁବକଙ୍କଠାରୁ 4,60,000 ଟଙ୍କା ଜବତ ହେବା ସହ ତାଙ୍କଠୁ 3ଟି ମୋବାଇଲ୍ ଓ ନକଲି ସୁନାଇଟା ଜବତ ହୋଇଛି। ଗିରଫ 4 ଅଭିଯୁକ୍ତମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ମିଥୁନ ସାହୁ ନବରଙ୍ଗପୁର ସହର ଇଚ୍ଛାବତୀ ଗୁଡ଼ାର ବଂଶୀଧର ପରିଡ଼ା, ପାପଡ଼ାହାଣ୍ଡି ବ୍ଲକ ଖାଲିଗୁଡ଼ା ଗ୍ରାମର ଟୁନୁ ଟାକ୍ରି ଏବଂ ଯତୀନ୍ଦ୍ର ଖରା ରହିଥିବା ବେଳେ ଅନ୍ୟ 3 ଅଭିଯୁକ୍ତ ଫେରାର ରହିଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋଇଙ୍କ ରିପୋର୍ଟ ସକାଳ।